ବୟସ ଆସି ହେଲାଣି 55 ହେଲେ ଯୁବତୀ ସମୟରେ ଯେମିତି କାମ କରିଥିଲେ ଏବେ ବି ସେମିତି କାମ କରିଚାଲିଛନ୍ତି ଶାନ୍ତି ଦେବୀ। ପୁରୁଷଙ୍କ ଭଳି ସଜାଡୁଛନ୍ତି ଟ୍ରକ୍। ଭାରତରେ ପ୍ରଥମ ମହିଳା ଟ୍ରକ୍ ମେକାନିକ୍ ଶାନ୍ତି ଦେବୀ ଅନେକ ମହିଳାଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନୂଆଦିଲ୍ଲୀ ସଞ୍ଜୟ ଗାନ୍ଧୀ ନଗରରେ ଅଛି ତାଙ୍କ ସ୍ୱାମୀ ରାମ ବାହାଦୁରଙ୍କ ଟ୍ରକ୍ ଗ୍ୟାରେଜ। ସେହି ଗ୍ୟାରେଜରେ ଶାନ୍ତି ଦେବୀ ଟ୍ରକ୍ ରିପେୟାରିଂ କରନ୍ତି। ଟ୍ରକ୍ର ଅନ୍ୟାନ୍ୟ ପାର୍ଟସ୍ ଖରାପ ହୋଇଥିଲେ ତାଙ୍କୁ ବି ସଜାଡ଼ି ଦିଅନ୍ତି। ତାକୁ ଟ୍ରକ୍ ସଜାଡ଼ିଥିବା ଦେଖି ଲୋକେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ହେଲେ ଶାନ୍ତି ଦେବୀ ନିଷ୍ଠାର ସହ କାମ କରି ଚାଲିଛନ୍ତି। ହେଲେ ସେ କହନ୍ତି ଏହି କାମଟି କେବଳ ପୁରୁଷ ହିଁ କରିବେ, ନାରୀ କରିପାରିବେ ନାହିଁ। ଏ ଭାବନା ମୋର ନାହିଁ। ମୋ ହୃଦୟ ଯାହା ଚାହେଁ ମୁଁ ସେଇଆ ହିଁ କରିଥାଏ। ଗ୍ୟାରେଜ କାମ ସାରି ଶାନ୍ତି ଦେବୀ ଘରର ଯାବତୀୟ କାମ ମଧ୍ୟ କରନ୍ତି। ଦିନସାରା ଅନେକ ଟ୍ରକ୍ ଟାୟାର ପମ୍ପଚର ମାରିବାକୁ ପଡ଼େ। ଗ୍ୟାରେଜରୁ କାମ ସାରି ଘର ରନ୍ଧାବଢ଼ା କରି ସମସ୍ତଙ୍କୁ ଖାଇବାକୁ ଦିଏ। ତାଙ୍କ ଗ୍ୟାରେଜ ପ୍ରତିଦିନ ଅତି କମରେ 80-90ଟା ଗାଡ଼ି କାମ ହୁଏ। ଭଲରେ ଚଳିବା ପାଇଁ ସେ ତାଙ୍କ ସ୍ୱାମୀଙ୍କ ସହ ମିଶି ଆରମ୍ଭ କଲେ ଟ୍ରକ୍ ଗ୍ୟାରେଜରେ କାମ। ଶାନ୍ତି ଦେବୀ ଟ୍ରକ୍ ଟାୟାରର ପମ୍ପଚର ମାରିବା ଦେଖି ଅନେକ ଲୋକ ଅନେକ କଥା କହିଲେ। ମାତ୍ର ଏହି କଥା ଶୁଣି ସେ ତାଙ୍କ ମନୋବଳ ଭାଙ୍ଗି ଦେଇନଥିଲେ। ଯେଉଁ କାମ ପୁରୁଷ ଲୋକ କରୁଛନ୍ତି ତାଙ୍କ ମହିଳାମାନେ କରିପାରିବେ ନାହିଁ କାହିଁକି? ଶାନ୍ତି ଦେବୀ ରୋଷେଇ କରିବା, ଘର କାମ କରିବା ଛଡ଼ା ଆଉ କିଛି ଶିଖିନଥିଲା। ତାଙ୍କ ସ୍ୱାମୀଙ୍କ ସହ ଗ୍ୟାରେଜ କାମ ଶିଖିଲା। ଶାନ୍ତି ଦେବୀ କହିଲେ, ଜଣେ ମହିଳା ଯେକୌଣସି କାମ ସଫଳତା ସହ କରିପାରିବେ। ଯଦି ମହିଳା ଚାହିଁଲେ ପୁରୁଷଙ୍କ ଭଳି ସବୁ କ୍ଷେତ୍ରରେ କାମ କରିପାରିବେ। ଘର ଚଳାଇବାରେ ସାହାଯ୍ୟ କରିପାରିବେ। ଟ୍ରକ୍ ମେକାନିକ୍ ଶାନ୍ତି ଦେବୀ ହେଉଛନ୍ତି ଏହାର ଉଦାହରଣ।